हेलो गाइस, गुड मॉर्निंग। जय जगन्नाथ, जय शुभ शंभु। केମିତି ଅଛନ୍ତି ଆପଣମାନେ? ସो ଆଜିର ମୋର ଭିଡ଼ିଓଟି शुरू ହେଉଛି ରୁଟି ପାଖରୁ, ମୁଁ ଖାଇବା ପାଖରୁ। ଆଉ ମୁଁ ଖାଇବାରେ କରିଥିଲି ରୁଟି ଆଉ ଟମାଟୋ ଚଟଣି, ଆଉ ଖାଇବାରେ ବହୁତ ଟେଷ୍ଟି ବି ଥିଲା। ଆପଣମାନେ ନିହାତି ଟମାଟୋ ଚଟଣି ସହିତ ଟେଷ୍ଟ କରିବେ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଜି ଥିଲା ଗୁରୁବାର, ସେଥିପାଇଁ ସବୁ ନିରାମିଷ ହେଇଥିଲା। ଆଉ ମୁଁ ଏଠି ଝୁଟି କାଟିଥିଲି, ଆପଣମାନେ ଦେଖନ୍ତୁ। ଆଉ ଭଲ ହେଇଛି ନା ନାହିଁ କମେଣ୍ଟରେ ନିହାତି ଜଣାଇବେ, କାରଣ ମୋ ଦେହ ବହୁତ ଦିନ ହେଲା ଖରାପ ଥିଲା, ତ ସେଥିପାଇଁ ମୁଁ କୌଣସି ଭିଡ଼ିଓ ପୋଷ୍ଟ କରିନଥିଲି। ସେଥିପାଇଁ ଆଉ ଏଠି ମୁଁ କଳସ ବନେଇଛି, କଳସ ତାପରେ ଫୁଲ ବନେଇଥିଲି କାଲି ରାତିରେ। ଆଉ ଆଜି ସକାଳୁ ଉଠି ଲକ୍ଷ୍ମୀ ପାଦ ମୁଁ ସବୁ ତିଆରି କରିଥିଲି। ଆଉ ସେଥିପାଇଁ ମୁଁ ବିଶେଷ ଭିଡ଼ିଓ ବନେଇଲିନି। ଆଉ ତା ଭିତରେ ହେଇଯାଇଥିଲା ଲଞ୍ଚ ଟାଇମ୍, ମୁଁ ଖାଇବା ତିଆରି କରି ନେଇଥିଲି। ଆଉ ଆପଣମାନେ ତ ଜାଣିଛନ୍ତି ମୋ ଦେହ ଖରାପ, ତ ରିସେଣ୍ଟଲି ମୁଁ ଆଉ ଥରେ ଫ୍ରେଶ୍ ହେଇକି ଆସିଥିଲି, କାରଣ ବହୁତ ଗରମ ବି ହେଉଥିଲା, ଆଉ ସେଥିପାଇଁ ଥଣ୍ଡା ବି ଲାଗୁଥିଲା। ତାପରେ ମୁଁ ଏଠି ଖାଇବାରେ ଲାଗିଯାଇଥିଲି। ଆଉ ଆଜି ଆମର ସବୁ ସାଧା ରନ୍ଧା ହେଇଥିଲା। ଖାଇବାରେ ଯଦି ଆଳୁ ନ ମିଳେ ତାହେଲେ ଖାଇବା ଏକଦମ ପୁରା ଭଲ ଲାଗେନି। ଆଉ ମୋର ଖାଇବା ବହୁତ କମ୍, ଆପଣମାନେ ଦେଖାଉଛି ରୁହନ୍ତୁ। ମୋର ତ ଖାଇବା ବହୁତ କମ୍। ମୋ ଘର ଲୋକ ସବୁବେଳେ କୁହନ୍ତି କି ତୁ ଖାଉନୁ। ତ ଆପଣମାନେ ବି ଦେଖିକି କୁହନ୍ତି ନା ମୁଁ ବେଶୀ ଖାଉଛି କି କମ୍ ଖାଉଛି। ଗୋଟେ ଛୋଟ ପ୍ଲେଟ୍ରେ ହିଁ ମୁଁ ଖାଇବା ନେଇଛି। ଆଉ ଖାଇବାଟା ବହୁତ ଟେଷ୍ଟି ବି ହେଇଥିଲା, ସତ କଥା। ଆଉ ଏଠି ଆଉ ଥରେ ଦେଖି ନିଅନ୍ତୁ, ମୁଁ ଝୁଟି ତିଆରି କରିଥିଲି ଯେତେବେଳେ ଝୁଟି ତିଆରି କରିଥିଲି, ମୁଁ ସେତେବେଳେ କୌଣସି ବି ଭିଡ଼ିଓ ବନେଇ ନଥିଲି। ଆଉ ସେଇଥିପାଇଁ ଆଜି ସକାଳୁ ଏଠି ଆମ ଦୁଆର ମୁହଁରେ କଳସ ଅଛି, ଆଉ ମୁଁ ଏଇଠି ତାକୁ ଦେଖିକି କଳସ ତିଆରି କରିଥିଲି। କେମିତି ହେଇଛି କମେଣ୍ଟରେ ନିହାତି ପକାଇ ଜଣାଇବେ। ଆଉ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ଗୋଟେ କରିଦେବେ। ତ ଆଜିର ଭିଡ଼ିଓ ମୋର ଏଇଠି ସମାପ୍ତ ହେଉଛି। ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ଭିଡ଼ିଓ ରଖୁଛି। ଟାଟା, ବାଏ ବାଏ, ପୁଣି ଦେଖା।